ବରୀ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ଦଳରୁ ବହୁ କର୍ମୀ ଓ ନେତା ବିଶ୍ୱଙ୍କୁ ସମର୍ଥନ କରି ବିଜେଡିରେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ବୁଧବାର ଅପରାହ୍ନରେ ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତ ପକ୍ଷରୁ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ମଲ୍ଲିକଙ୍କ ଉଦ୍ଦେଶ୍ୟରେ ଏକ ବିଶାଳ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ରତ୍ନଗିରି ହାଟ ପଡ଼ିଆଠାରେ ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଶ୍ରୀ ମଲ୍ଲିକ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନିଶ୍ଚୟ ଆମ୍ଭେମାନେ ଦେଖିବା। ଆପଣମାନଙ୍କ ଭଲ ପାଇବା ଓ ବିପୁଳ ସମର୍ଥନ ଯୋଗୁଁ ଆମେ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବା। ଯେଉଁମାନେ ବାହାସ୍ଫୋଟ ମାରୁଛନ୍ତି, ସେମାନେ ଜୁନ୍ 4 ତାରିଖରେ ବିଜେଡିର ବିରାଟ ବିଜୟ ପରେ ଆଉ ଦେଖାଦେବେ ନାହିଁ। ମୁଁ ଆପଣମାନଙ୍କ ସହିତ ଥିଲି, ମୋର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ରହିଥିବି। ଆପଣମାନଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି, ତେଣୁ କାହାରିକୁ ଭୟ କରିବାର ନାହିଁ ବୋଲି ବିଧାୟକ ପ୍ରାର୍ଥୀ ଶ୍ରୀ ମଲ୍ଲିକ କହିଥିଲେ। ରତ୍ନଗିରି ପଞ୍ଚାୟତର ସରପଞ୍ଚ ସରଳା ମଲ୍ଲିକ, ସମିତି ସଭ୍ୟାଙ୍କ ସମେତ ପଞ୍ଚାୟତ ଜନସାଧାରଣମାନଙ୍କ ପକ୍ଷରୁ ଶ୍ରୀ ମଲ୍ଲିକଙ୍କୁ ବିଶାଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଥିଲା। ଏହି ସମ୍ବର୍ଦ୍ଧନା ସଭାରେ ବରୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି, ବରୀ ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ତଥା 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଦିଲୀପ କୁମାର ମହାନ୍ତି, ସନ୍ତୋଷ କୁମାର ସାମଲ, ଯୁବନେତା ବୁଲୁ ଯାଦବ, ବରୀ ବ୍ଲକ ଯୁବ ବିଜେଡି ସଭାପତି ରଞ୍ଜନ କୁମାର ପଣ୍ଡା, ଚନ୍ଦନପୁର ସରପଞ୍ଚ ଚପଳା ମଲ୍ଲ, ସାହୁପଡ଼ା ସରପଞ୍ଚ ସଞ୍ଜୟ ସେଠୀ, ମନ୍ଦାରୀ ସରପଞ୍ଚ ଧୀରେନ୍ଦ୍ର ଜେନା, ବୋଦୁଅ ସରପଞ୍ଚ ଦେବୀପ୍ରସନ୍ନ ମିଶ୍ର, ଗମୁ ସରପଞ୍ଚ ଜଗଦୀଶ ଜେନା, ଯୁବ ନେତା ପ୍ରସନ୍ନ କୁମାର ମିଶ୍ର, ରତିରଞ୍ଜନ ଜେନା, ବିଜୟ କୁମାର ନାୟକଙ୍କ ସମେତ ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି, ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।